ସୁପ୍ରଭାତ ପିଲାମାନେ। ଆଜିର ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ବିଷୟରେ ପଢ଼ିବା। ପିଲାମାନେ, ପୃଥିବୀରେ ସାତଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଆଜି ଆମେ ଏସିଆ ମହାଦେଶ ବିଷୟରେ ପଢ଼ିବା। ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକା ଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଅଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଏସିଆର ପ୍ରାକୃତିକ ବିଭାଗ। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଓ ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ମହାଦେଶର କେନ୍ଦ୍ରଭାଗରେ ଅବସ୍ଥିତ ପାମୀର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ଏହାକୁ ପାମୀର ଗ୍ରନ୍ଥି କୁହାଯାଏ, କାରଣ ଏଥିରୁ ଉତ୍ତରକୁ ଡିଏନସାନ୍, ଆଲ୍ଟାଇ, ସ୍ତାନୋଭେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ୍ ଓ କ୍ୟୁନଲୁନ୍ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଓ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ କେ2 କିମ୍ବା ଗଡୱିନ୍ ଅନଷ୍ଟିନ୍ କାରାକୋରମ୍ ପର୍ବତ ଉପରେ ଅବସ୍ଥିତ। ଏସିଆର ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ଓବ୍, ଇନିସି, ଲେନା, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଅଧିକାଂଶ ନଦୀଗୁଡ଼ିକ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ, ଶସ୍ୟଶ୍ୟାମଳା ଓ ଘନ ଜନବସତିପୂର୍ଣ୍ଣ। ପିଲାମାନେ, ଆମେ ଏହି କ୍ଲାସ୍ରେ ଏସିଆ ମହାଦେଶର ପ୍ରାକୃତିକ ବିଭାଗ ଓ ନଦୀ ବିଷୟରେ ପଢ଼ିଲେ। ଆଗାମୀ କ୍ଲାସ୍ରେ ଆମେ ଏସିଆ ମହାଦେଶର ଜଳବାୟୁ ବିଷୟରେ ପଢ଼ିବା।